ମୁମ୍ବାଇ ଇଣ୍ଡିଆନ୍ସ ଯେମିତି ଦୁଇ ଫାଳ ହୋଇଛି, ଗୋଟିଏ ରୋହିତଙ୍କ ସାଥିରେ ଆଉ କିଛି ରୋହିତଙ୍କ ସାଥିରେ ନାହାନ୍ତି। ଭାରତର ଯେଉଁ ଷ୍ଟାଡିୟମକୁ ଗଲେ ମୁମ୍ବାଇ ମ୍ୟାଚ୍ରେ ଆଉ ଗୋଟିଏ ମ୍ୟାଚ୍ ଚାଲୁଛି, ରୋହିତ ପାଣ୍ଡ୍ୟା ଓ ଦର୍ଶକଙ୍କ ଭିତରେ ମ୍ୟାଚ୍। କିଏ ଠିକ୍ କିଏ ଭୁଲ ସେ ତ ପରର କଥା, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଉପରେ ପଡ଼ୁଛି ଏ କଥାର ପ୍ରଭାବ। ପାଣ୍ଡ୍ୟା ଯାହା ବି କରିଲେ ଦର୍ଶକଙ୍କ ରିଆକ୍ସନ୍ ଦେଖିବାକୁ ମିଳୁଛି। ରୋହିତ ଶର୍ମାଙ୍କୁ ଯଦି ବାହାର କରିବାର ଥିଲା, କ୍ୟାପ୍ଟେନ୍ ମୁମ୍ବାଇ ଇଣ୍ଡିଆନ୍ସ ଇଜ୍ଜତର ସହ ବାହାର କରିବାର ଥିଲା, ଯେଉଁଟାକି ଆପଣ ଦେଖନ୍ତୁ ଧୋନି ରହୁଛନ୍ତି, ଧୋନି ବର୍ତ୍ତମାନ ଆଗେ ଦେଇଥିଲେ ମୋତେ, ଜାଡେଜାକୁ ଦେଇଥିଲେ କ୍ୟାପ୍ଟେନ୍, ଏଗେନ୍ ଆଉଥରେ ବ୍ୟାକ୍ କଲେ ତାଙ୍କୁ, ଏଗେନ୍ ଆଉଥରେ ସିଏ ଦେଇଦେଲେ, ସିଏ ନିଜେ ହିଁ ଦେଲେ ଏଇ ଯେଉଁ ଋତୁରାଜ ଗାଇକ୍ୱାଡ଼ ବାହାରି ପଡ଼ିଲେ ସିଏ। କିନ୍ତୁ ମୁମ୍ବାଇ ତାଙ୍କୁ ପ୍ରଥମେ ତାଙ୍କୁ ପଚାରିବା ଉଚିତ ଥିଲା ରୋହିତ ଶର୍ମାଙ୍କୁ, କିନ୍ତୁ ରୋହିତ ଶର୍ମା ଗୋଟେ କ୍ୟାପ୍ଟେନ୍ ହେଇଛି, ତାଙ୍କୁ ଲଙ୍ଗ୍ ଲେଙ୍ଗରେ ଫିଲ୍ଡିଂ ଏଇଟା ନୁହେଁ ଯେ କ୍ରିକେଟ୍ରେ ଏଗାର ଭିତରେ ଯେକୌଣସି କିପର ଛାଡ଼ିଦେଲେ ଯେକୌଣସି ଏରିଆରେ ଫିଲ୍ଡିଂ କରିବ, କ୍ୟାପ୍ଟେନ୍ର ଇଚ୍ଛା ଅନୁସାରେ ଫିଲ୍ଡିଂ କରିବ ସେଥିରେ, କିନ୍ତୁ ଗୋଟେ ସମ୍ମାନର ସହିତ ଫିଲ୍ଡିଂ କରିବାଟା ଆଉ ଗୋଟେ ଅନ୍ୟ କରିବା ତା'ର ଗୋଟେ ତଫତ୍ ଅଛି। ସେଇଥିରେ ଟିକିଏ ଦର୍ଶକ ମଧ୍ୟ ଉତ୍କ୍ଷିପ୍ତ ହୋଇଯାଇଛନ୍ତି, ଯୁଆଡ଼େ ଯାଆନ୍ତି ସେଥିପାଇଁ ସେ ପାଣ୍ଡିଆଙ୍କୁ ଟିକିଏ କହନ୍ତି ସେଥିରେ। ସେଥିପାଇଁ ଫ୍ୟାନ୍ସଙ୍କ ବି ମିନ୍ସ ରାଗଟା ଜଷ୍ଟିଫାଏବଲ୍, କାହିଁକି ରୋହିତ ତାଙ୍କୁ 5 ଟ୍ରଫି ଦେଇଛନ୍ତି ଆଉ ତାଙ୍କୁ ଗୋଟେ ପ୍ରପର୍ କ୍ୟାପ୍ଟେନ୍ସି ସେଣ୍ଡ ଅଫ୍ ନ ଦେଇକି ଅଚାନକ ଗୋଟେ ଡ୍ରପ୍ କରିକି ହାର୍ଦ୍ଦିକକୁ ଆଣି ରଖିଦେବା, ସେଇଟା ସେଥିପାଇଁ ତ ଯାହା ହେଲେ ବି ଗୋଟେ ରିଆକ୍ସନ୍ ବାହାରିବ। କିନ୍ତୁ ଏତେ ବି ରିଆକ୍ସନ୍ ଯେତିକି ବୁ କରୁଛନ୍ତି, ଗୋଟେ ଲୋକର ମେଣ୍ଟାଲ ଷ୍ଟେଟ୍ ଉପରେ ବହୁତ ନେଗେଟିଭ୍ ଇମ୍ପାକ୍ଟ ଦିଏ। ଯିଏ ଦଳକୁ 5 ଚାମ୍ପିଅନ୍ କରାଇଛି, ଯିଏ ଭାରତୀୟ ଦଳକୁ ବିଶ୍ୱକପ୍ର ଫାଇନାଲ୍ ଯାଏ ନେଇଥିଲା, ତା ସହିତ ଅନ୍ୟାୟ ହୋଇଛି, ଏକଥା ଭାରତୀୟ ଓ ମୁମ୍ବାଇ ଇଣ୍ଡିଆନ୍ସର କିଛି ଫ୍ୟାନ୍ସ ଭାବୁଛନ୍ତି। ସେପଟେ ଭବିଷ୍ୟତକୁ ଆଖିରେ ରଖି ଏ ନିଷ୍ପତ୍ତି ନିଆଯାଇଥିବା କହୁଛନ୍ତି ବିଶେଷଜ୍ଞ। ଆଗକୁ ଅପସନ୍ ବି ଅଛି, କିନ୍ତୁ ତରିକା ଠିକ୍ ଥିଲା କି ତାକୁ ନେଇ ପ୍ରଶ୍ନ। ଗୋଟେ କ୍ୟାପ୍ଟେନ୍ ତେଳ ହ୍ୟୁମିଲିଟେଡ୍ ଲୋକଙ୍କର ସମର୍ଥନ ପାଉନି, ଟିମ୍ ସମର୍ଥନ ଆମର କେମିତି ପାଇବେ? ଆପଣ ଦେଖନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ 3 ମ୍ୟାଚ୍ରେ କ୍ରମାଗତ ହରିଗଲାଣି, ତା'ର ଅନ୍ୟ ଆଉ କେତେଟା ମ୍ୟାଚ୍ ଖେଳିବ ତା'ର ଦେଖନ୍ତୁ ତା'ର ପ୍ରଭାବ କ'ଣ ପଡ଼ିବ ଦେଖେ। କିନ୍ତୁ ବର୍ତ୍ତମାନ ତ ଯେଉଁ ପୋଜିସନ୍ରେ ସିଏ ଅଛି, ସିଏ ବୋଧେ ଆଉ ଟପ୍ 2-3 ରହିବାର ପ୍ରଶ୍ନ ବହୁତ କଠିକର ପାଠ ତାଙ୍କ ପାଇଁ ହୋଇପାରିବ। ତେଣୁ ନିଶ୍ଚିନ୍ତ ରୂପେ ପ୍ଲେୟର୍ଙ୍କ ଉପରେ ଏହାର ଏଫେକ୍ଟ ପଡ଼ୁଛି, ଆଉ ଟିମ୍ର ଉପରେ କମ୍ବାଇନ୍ ଟିମ୍ ଉପରେ ଏଫେକ୍ଟ ପକାଉଛି। ଏବେ ଧୋନି ଯେମିତି ଋତୁରାଜକୁ ଦେଲେ, ଆପଣ ଦେଖୁଛନ୍ତି ଧୋନି ଆଉ ଋତୁରାଜ ଯେତେବେଳେ ଆସୁଛନ୍ତି କିଛି ବୋ ହେଉନି, ଉଲ୍ଟା ଋତୁରାଜକୁ ବେଶୀ ପ୍ରେଜ୍ ମିଳୁଛି କି ଭଳିଆ କ୍ୟାପ୍ଟେନ୍ସି କରୁଛନ୍ତି, ବଟ୍ ସେଇ କେସ୍ଟା ଆପଣ ଦେଖିପାରୁନାହାନ୍ତି। ତୁ ଯେଉଁ ଏସବୁ ନେଗେଟିଭ୍ ବବଲ୍ ହେଇସାରିଛି, ଆଉ ବି ସବୁ ଫ୍ୟାନ୍ ବେସେସ୍ ମିଶିଯାଉଛନ୍ତି ଏମ୍ଆଇ ଫ୍ୟାନ୍ ବେସ୍ ସହିତ, ଆଉ କଣ୍ଟିନ୍ୟୁସ୍ଲି ବୁ କରୁଛନ୍ତି, କିନ୍ତୁ ଏଇଟା ସବୁଠୁ ଖରାପ ଲାଗୁଛି, କାହିଁକି ଏଇଟା ଯଦି ୱାର୍ଲଡ କପ୍ ଇୟର୍ ନଥାନ୍ତା ଆଟ୍ ଦ ପଏଣ୍ଟ ଚଳିଥାନ୍ତା, କିନ୍ତୁ ୱାର୍ଲଡ କପ୍ ଇୟର୍ ହେବାରୁ ଆପଣ T20 ୱାର୍ଲଡ କପ୍ ଯେଉଁଥିରେ ଅଲରାଉଣ୍ଡର୍ସ ଦେଖୁଛନ୍ତି ଇମ୍ପାକ୍ଟ ସବ୍ ପାଇଁ ଅଲରାଉଣ୍ଡର୍ କୋଟାଟା ସେମିତିରେ ବି ଡିମିନିଶ୍ ହେଇସାରିଲାଣି, ଆଉ ସେଇ ଜାଗାରେ ପାଣ୍ଡିଆ ଭଳିଆ ପ୍ଲେୟର୍ ଯଦି ଫର୍ମରୁ ଉଠିଯିବେ ଆଉ କିଛି ଖରାପ ଖେଳିବେ ତ ୟୁଏସ୍ରେ ଯେଉଁ ୱାର୍ଲଡ କପ୍ଟା ହେବ ଲାଗୁନି କି ଆମର ଏଥରକ ହେଇପାରିବ। ପୁରା ଭାରତ ସହ ଓଡ଼ିଶାରେ ବି IPLକୁ ନେଇ ବଡ଼ କ୍ରେଜ୍, ବିଦେଶରେ ବି ଖେଳ ସହ ରୋହିତ ପାଣ୍ଡିଆ ଏପିସୋଡ୍ ଚର୍ଚ୍ଚାର ଆଗରେ। ତେବେ ବିବାଦ ଭିତରେ ସ୍ଲୋ ଷ୍ଟାର୍ଟର ଏମ୍ଆଇ କ'ଣ କମାଲ କରୁଛି, ତା ଉପରେ କ୍ରିକେଟ୍ ପଣ୍ଡିତ ଓ ଫ୍ୟାନ୍ସଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣ ଜେନାଙ୍କ ସହ କମଳାକାନ୍ତ, ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।